ଜୟ ଜଗନ୍ନାଥ। କ୍ଲାସ୍ 10 ଫିଜିକାଲ୍ ସାଇନ୍ସ, ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ବାହାରେ ଲୁହା କଣ୍ଟା ବା ତାୱା ପଡ଼ି ରହିଲେ କ'ଣ ହୁଏ? ଖରାଦିନେ କ୍ଷୀର ଛିଣ୍ଡିଯାଏ, କ୍ଷୀରରୁ ଦହି ହୁଏ। ଫୁଲ ଫୁଟେ, ପୁଣି ମଉଳିଯାଏ। ଅଙ୍ଗୁର ପଚିଯାଏ, ବିଭିନ୍ନ ଫଳ ପାଚିଯାଏ ବା ପଚିଯାଏ। ଖାଦ୍ୟ ରନ୍ଧା ହୁଏ, ଖାଦ୍ୟ ହଜମ ହୁଏ ବା ସେହିପରି କୋଷୀୟ ଶ୍ୱସନ, ଆଲୋକ ଶ୍ଳେଷଣ, ଶ୍ୱାସକ୍ରିୟା, ଏହିପରି କେତେ କ'ଣ ଘଟଣା ଡେଲି ଘଟୁଛି ଓ ଆଉ ଏଗୁଡ଼ିକ ସବୁ ରାସାୟନିକ ପରିବର୍ତ୍ତନ, କାରଣ ଏଥିରେ ବସ୍ତୁର ରାସାୟନିକ ପ୍ରତିକ୍ରିୟା ଘଟି ନୂତନ ପଦାର୍ଥ ସୃଷ୍ଟି ହୁଏ। ଅନ୍ୟପକ୍ଷରେ ଭୌତିକ ପରିବର୍ତ୍ତନ ହେଲେ ନୂତନ ପଦାର୍ଥ କୌଣସି ସୃଷ୍ଟି ହୁଏ ନାହିଁ। ଯେମିତି ଆଇସ୍ ତରଳିବା, ପାଣି ଗରମ କରିବା, ଟମାଟୋଟାକୁ ପିସ୍ ପିସ୍ କରି କାଟିଦେଲ ଇତ୍ୟାଦି। ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଇନାହିଁ। ତେବେ ଆମେ କିପରି ଜାଣିବା ଯେ ଏକ ରାସାୟନିକ ପ୍ରତିକ୍ରିୟା ଘଟିଛି? ବିଜ୍ଞାନଗାରରେ ଦେଖିଥିବ ଯେ କନିକାଲ ଫ୍ଲାସ୍କ ଭିତରେ କୌଣସି ଏସିଡ୍ ନେଇ ତା ସହିତ ଜିଙ୍କ ଦାନା ମିଶିଲେ ଭୁଡ଼ ଭୁଡ଼ ହେଇ କ'ଣ ଗ୍ୟାସ୍ ବାହାରୁଛି। ଫ୍ଲାସ୍କକୁ ଛୁଇଁଲେ ମଧ୍ୟ ଜଣାପଡ଼ିବ ଯେ ଫ୍ଲାସ୍କର ତାପମାତ୍ରା ବଢ଼ିଯାଇଛି। ତେଣୁ ରାସାୟନିକ ପରିବର୍ତ୍ତନ ହେଲେ ବସ୍ତୁର ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଠିକ୍ ଅଛି, ପୁଣି ଗ୍ୟାସ୍ ନିର୍ଗମନ କିଛି ହେଉଥିବ କିମ୍ବା ତାପମାତ୍ରା ପରିବର୍ତ୍ତନ ହେଉଥିବ। ଏଇସବୁ ଫଣ୍ଡାମେଣ୍ଟାଲ ଜିନିଷ ନିଶ୍ଚିତ ଦରକାର ଗୋଟିଏ କେମିକାଲ ଚେଞ୍ଜ ପାଇଁ। ତା ମାନେ ନୁହେଁ ଯେ ଏତିକି ହିଁ କେବଳ ଚେଞ୍ଜ ହେବ, ନୂତନ ପଦାର୍ଥ ତ ନିଶ୍ଚିତ ସୃଷ୍ଟି ହେଉଥିବ। ଏବେ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ତୁମେ ସବୁ ମ୍ୟାଗ୍ନେସିୟମ୍ ରିବନ୍ ତୁମର ବିଜ୍ଞାନଗାରରେ ଦେଖିଥିବ। ମ୍ୟାଗ୍ନେସିୟମ୍ ରିବନ୍ ଛୋଟ ଖଣ୍ଡେ ନେଇ ତାକୁ ଗୋଟେ ବୁନସେନ୍ ବର୍ଣ୍ଣରରେ ଚିମୁଟା ସାହାଯ୍ୟରେ ଗରମ କଲେ କ'ଣ ହୁଏ ଜାଣିଛ? ଧଳା ରଙ୍ଗର ପାଉଁଶ ସୃଷ୍ଟି ହେବ, ଯିଏକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ଧଳା ରଙ୍ଗର ଅତି ଉଜ୍ଜଳ ଆଲୋକ ଶିଖା ଦେଇ ଜଳିବ ଏବଂ ୱାଚ୍ ଗ୍ଲାସ୍ରେ ସେ ପାଉଁଶ ଗୁଡ଼ିକୁ କଲେକ୍ସନ୍ କରିହେବ। ଏଇ ଯେଉଁ ରିଏକ୍ସନ୍ ହେଲା, ତାକୁ ଆମେ ଏମିତି ଲେଖିପାରିବା: ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏରୋ ଚିହ୍ନ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ସମୀକରଣକୁ ଆମେ ଶବ୍ଦ ମାଧ୍ୟମରେ ଦର୍ଶାଇଲେ, ତେଣୁ ଏହାକୁ ଶବ୍ଦ ସମୀକରଣ କୁହାଯାଏ। ଏଥିରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ସର୍ବଦା ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ପ୍ରତୀକ ଓ ସଂକେତ ବ୍ୟବହାର କରି ଏହି ସମୀକରଣଟିକୁ ଆମେ ଏପରି ଲେଖିବା: Mg plus O2 arrow MgO। ସେହିପରି ଏକ କନିକାଲ ଫ୍ଲାସ୍କରେ ଜିଙ୍କ ଦାନା କିଛି ନେଇ ଆମେ ଯଦି ଧୀରେ ଧୀରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳିବା, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଜିଙ୍କ ସଲଫେଟ୍ ଲବଣ ସୃଷ୍ଟି ହେବ। ଏହି ସମୀକରଣକୁ ଆମେ ଏହିପରି ଲେଖିବା: Zn plus H2SO4, ZnSO4 plus H2। ଏବେ ଆମେ ଦେଖିବା ରାସାୟନିକ ସମୀକରଣକୁ କିପରି ବାଲାନ୍ସ କରିବା ବା ସମତୁଲ କରିବା। ଉଭୟ ପ୍ରତିକାରକ ଓ ଉତ୍ପାଦରେ ବିଭିନ୍ନ ପରମାଣୁ ସଂଖ୍ୟାକୁ ସମତୁଲ କଲେ ରାସାୟନିକ ସମୀକରଣ ସମତୁଲ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଏଇ ଇକ୍ୱେସନ୍ଟି ନିଅ। ଏଥିରେ ଦେଖ, ମୌଳିକମାନଙ୍କର ପରମାଣୁ ସଂଖ୍ୟା ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ସମାନ ସମାନ ହୋଇ ରହିଛନ୍ତି। ଏଣୁ ଏହି ସମୀକରଣଟି ଏକ ସମତୁଲ ସମୀକରଣ ରୂପେ ବିବେଚନା କରାଯାଇପାରେ। କିନ୍ତୁ ଆଉ ଗୋଟିଏ ସମୀକରଣ କଥା ଚିନ୍ତା କରିବା: Fe plus H2O, Fe3O4 plus H2। ଏହାକୁ ସମତୁଲ କରିବା ପାଇଁ ହେଲେ ପ୍ରଥମେ ପ୍ରତ୍ୟେକ ଉତ୍ପାଦ ଏବଂ ପ୍ରତ୍ୟେକ ପ୍ରତିକାରକ ଚାରିପଟେ ଗୋଟିଏ ଗୋଟିଏ ବକ୍ସ କର, ଠିକ୍ ଅଛି, ଏବଂ ଦେଖ ଯେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଉଭୟ ପ୍ରତିକାରକ ଓ ଉତ୍ପାଦରେ କେତୋଟି ଲେଖାଏଁ ଅଛି। ସ୍ପଷ୍ଟ ଦେଖାଯାଉଛି ଯେ ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଉଭୟ ସାଇଡ଼ରେ ସମାନ, କିନ୍ତୁ ଅକ୍ସିଜେନର ପରମାଣୁ ସଂଖ୍ୟା ବାମ ପାର୍ଶ୍ୱରେ ଏକ ଏବଂ ଦକ୍ଷିଣ ପାର୍ଶ୍ୱରେ ଚାରି ଅଛି। ତେଣୁ ବାମ ପାର୍ଶ୍ୱରେ ଯେଉଁ H2O ଅଛି, ସେଥିରେ ଆମେ ଚାରି ଗୁଣିବା, ଯଦ୍ୱାରା କି ଅକ୍ସିଜେନ ପରମାଣୁ ସଂଖ୍ୟା ଚାରି ହେବ ଏବଂ ଦକ୍ଷିଣ ପାର୍ଶ୍ୱରେ ଚାରି ତ ଅଲରେଡ଼ି ଅଛି। କିନ୍ତୁ ଚାରି ଗୁଣିବା ଦ୍ୱାରା ବାମ ପାର୍ଶ୍ୱରେ ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ ହେଲା? ଆଠ ହେଇଗଲା। କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଛି। ତେଣୁ ଦକ୍ଷିଣ ପାର୍ଶ୍ୱରେ ଥିବା ହାଇଡ୍ରୋଜେନରେ ଆମେ ଚାରି ଗୁଣିବା। ତେଣୁ ଉଭୟ ସାଇଡ଼ରେ ହାଇଡ୍ରୋଜେନ ପରମାଣୁ ସଂଖ୍ୟା ଆଠ ହେଇଯିବ। ଏବେ ଆମେ ଆଇରନ୍ର ପରମାଣୁ ସଂଖ୍ୟା ଚିନ୍ତା କରିବା। ଲେଫ୍ଟ ସାଇଡ଼ରେ ଗୋଟିଏ ଅଛି, ରାଇଟ୍ ସାଇଡ଼ରେ ତିନିଟି ଅଛି। ତେଣୁ ଲେଫ୍ଟ ସାଇଡ଼୍ ଆଇରନ୍ ପରମାଣୁରେ ଆମେ ତିନି ଗୁଣିଦେବା। ତେଣୁ ସମତୁଲ ସମୀକରଣଟି ଏହିପରି ହେବ: 3 Fe plus 4 H2O, Fe3O4 plus 4 H2। ହଁ, ସମତୁଲ ହେଲା ପରେ ଆମେ ବକ୍ସ ଫିଟେଇ ଦେଇପାରିବା। ଏବେ ଆମେ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ଦେବା। ଯେହେତୁ ଆଇରନ୍ ଏବଂ Fe3O4, ଯାହାକୁ କି ଆଇରନ୍ 3 ଅକ୍ସାଇଡ଼୍ କହନ୍ତି, ଏଗୁଡ଼ିକ ସବୁ କଠିନ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କ ପାଖରେ ଏସ୍ ବୋଲି ବ୍ରାକେଟ୍ରେ ଲେଖାଯାଏ। ସେହିଭଳି ଆଇରନ୍ କାହା ସହିତ ରିଆକ୍ସନ୍ କରୁଛି? H2O ସହିତ, ମାନେ ତରଳ ପାଣି ନୁହେଁ, ଏହା ଆକ୍ଚୁଆଲି ୱାଟର୍ ଭେପର୍ ସହିତ ବା ୱାଟର୍ ଇନ୍ ଗ୍ୟାସିୟସ୍ ଷ୍ଟେଜ୍, ତା ସହିତ ରିଆକ୍ସନ୍ କରୁଥିବାରୁ H2O ରାଇଟ୍ରେ ଜି ଲେଖାଯାଏ ବା ଗ୍ୟାସ୍। ସେଭଳିଆ ହାଇଡ୍ରୋଜେନ୍ ଗ୍ୟାସ୍ ଅବସ୍ଥାରେ ଉତ୍ପନ୍ନ ହୁଏ, ସେଥିପାଇଁ ସେଠି ମଧ୍ୟ ଜି ଲେଖାଯାଏ। ଏବେ ଦେଖିବା ପ୍ରତିକ୍ରିୟାରେ ଆବଶ୍ୟକ ହେଉଥିବା ତାପ, ଚାପ ବା ଉତ୍ପ୍ରେରକ ଇତ୍ୟାଦିକୁ କିପରି ତୀର ଚିହ୍ନର ଉପରେ ବା ତଳେ ଲେଖାଯାଏ। Consider the equation CO plus H2 CH3OH। ଏଠାରେ 340 ଆଟମସ୍ଫେରିକ୍ ପ୍ରେସର ଆବଶ୍ୟକ ହେଉଥିବାରୁ, ଅର୍ଥାତ୍ କାର୍ବନ ମନୋକ୍ସାଇଡ଼୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ମନ ଇଚ୍ଛା ମିଶିଯିବେନି, ସେମାନେ 340 ଆଟମସ୍ଫେରିକ୍ ପ୍ରେସରରେ ଯାଇ ଦୁଇ ଜଣ ରିଆକ୍ସନ୍ କରିବେ ଏବଂ ମିଥାଇଲ୍ ଆଲକୋହଲ ବା CH3OH ସୃଷ୍ଟି ହେବ। ସେଥିପାଇଁ 340 ଆଟମସ୍ଫେରିକ୍ ପ୍ରେସରକୁ ଆମେ ତୀର ଚିହ୍ନ ଉପରେ ଲେଖିଲେ। ସେହିପରି ଆଲୋକ ଶୋଷଣ ରିଆକ୍ସନ୍ ସମସ୍ତେ ଜାଣିଛ, CO2 plus H2O C6H12O6 plus O2 plus H2O। ଏହାକୁ ସମତୁଲ କରି ଲେଖାଯାଇଛି 6 CO2 plus 12 H2O C6H12O6 plus 6 O2 plus 6 H2O। ଏଥିରେ ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ ଉତ୍ପ୍ରେରକ ରୂପେ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ତୀର ଚିହ୍ନର ଉପରେ ବା ତଳେ ଲେଖାଯାଇଛି। ଭଲ ଭାବରେ ଲକ୍ଷ୍ୟ କର।